ଆଜି କଟକ ସହର ପଡ଼ୁଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହରକୁ ଆଗମନର ଶତବାର୍ଷିକୀ ଉତ୍ସବ। ଏଥିପାଇଁ ସହରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଯାହା କରାଯାଇଛି। ତେବେ କଟକ ରେଳ ଷ୍ଟେସନରୁ ବାପୁ ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ କୂଳରେ ପହଞ୍ଚି ସଭା କରିଥିଲେ, ସେହି ବାଟ ଦେଇ ଏକ ବିଶାଳ ଶୋଭାଯାତ୍ରା ଯିବା ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏହାସହ ସେହି ସମୟରେ ଗାନ୍ଧିଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀଗୁଡ଼ିକର ଫଟୋଚିତ୍ରଗୁଡ଼ିକ ଏକ ପ୍ରଦର୍ଶନୀ ମଧ୍ୟ ଲଗାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିଧାସଳଖ ଜଣେ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, କିଭଳି ରହିଛି ତାର ଦୃଶ୍ୟ? ବିସ୍ମି, ଦେଖନ୍ତୁ, କଟକ ହେଉଛି ଗୋଟେ ଐତିହାସିକ ପରମ୍ପରା ସାଂସ୍କୃତିକ ସହର, ଏବଂ ଯେହେତୁ ଏହି ସାଂସ୍କୃତିକ ସହରର ଅନେକ ଇତିହାସ ରହିଛି, ସେହି ଇତିହାସକୁ ଆଜି ପୁଣି ଥରେ ଜୀବିତ କରିଛି ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ଅବସର। ଅର୍ଥାତ୍ ଠିକ୍ ଆଜିଠାରୁ 100 ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀ ବା ଜାତିର ପିତା ମହାତ୍ମା ଗାନ୍ଧୀ କଟକରେ ସର୍ବପ୍ରଥମେ ସେ ପାଦ ଧୋଇଥିଲେ, ଏବଂ କଟକ ରେଳ ଷ୍ଟେସନ ରହିଛି ସେଠୁ ସେ ଆସିକି ପହଞ୍ଚିଥିଲେ, ଏବଂ ଏଠି ପହଞ୍ଚିବା ପରେ ସେ କାଠଯୋଡ଼ି ନଈକୂଳକୁ ଯାଇଥିଲେ, ଏବଂ ତାପରେ ସେ ସ୍ୱରାଜ ଆଶ୍ରମ ଯାଇକି ସଭା ତାଙ୍କର କରିଥିଲେ, ଏବଂ କଟକର ବିଭିନ୍ନ ଅଞ୍ଚଳ, ଖାସ କରିକି କଦମସୁ କଥା କୁହନ୍ତୁ, ଇଦ୍ଘା କଥା କୁହନ୍ତୁ, ଅନେକ ଜାଗାରେ ସେ ତାଙ୍କ ସଭା ସମିତି କରିଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ ଓଡ଼ିଆ ମାଟିର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କୁ ସେ ଏକଜୁଟ କରିକି ସେ ସଭା କରିଥିଲେ। ତାଙ୍କର ଯାହାକି ନେତୃତ୍ୱ ନେଇଥିଲେ ଆମର ଉତ୍କଳ ମଣି ଗୋପବନ୍ଧୁ ଦାସ। ତ ବର୍ତ୍ତମାନ ମୁଁ ଦୃଶ୍ୟ ଦେଖାଇବି, ଯେହେତୁ ଆଜି ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ଅବସରରେ ଆଜି କଟକ ସହରରେ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଉଛି, ଏବଂ ବିଶାଳ ର୍ୟାଲି ମଧ୍ୟ ଏଠୁ ବାହାରିବ ସିଧାସଳଖ ରେଲୱେ ଷ୍ଟେସନରୁ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଦେଇକି ସିଧାସଳଖ ତିନିକୋଣିଆ ବଗିଚା, ଦର୍ଘା ବଜାର, ଏବଂ ଯାଇକି ସ୍ୱରାଜ ଆଶ୍ରମରେ ପହଞ୍ଚିବ, ଏବଂ ସେଠି ପହଞ୍ଚିବା ପରେ ବିଭିନ୍ନ ସେଠି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି, ଏବଂ ତା ସହିତ ଫଟୋ ପ୍ରଦର୍ଶନୀର ମଧ୍ୟ କାର୍ଯ୍ୟକ୍ରମର ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ଏବଂ ତା ସହିତ ଯେଉଁ ଗାନ୍ଧୀଙ୍କ ସ୍ମୃତି ରହିଥିଲା ଏସବୁ ସ୍ମୃତି ବିଷୟରେ ସପ୍ତାହ ଧରି ସେ ଏକ ସଂଗ୍ରହାଳୟ ମଧ୍ୟ କରାଯାଇଛି ପୁରୁଣା ଜେଲ୍ ପାଖରେ। ସେଠି ଫଟୋ ପ୍ରଦର୍ଶନୀ କରାଯିବ, ସେଠି ଲୋକମାନଙ୍କୁ ସେ ଇତିହାସ ବିଷୟରେ କୁହାଯିବ କି ଗାନ୍ଧୀଙ୍କର ଯେଉଁ ଇତିହାସ ରହିଛି କଟକ ସହିତ ଜଡ଼ିତ ତାକୁ ମଧ୍ୟ କରାଯିବ। ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ଏଠି ଯେଉଁ ର୍ୟାଲି ବର୍ତ୍ତମାନ ବାହାରିବ, ବିଭିନ୍ନ ପ୍ରକାରର ଟ୍ୟାବ୍ଲୁ ସବୁ କରାଯାଇଛି, ଏବଂ ର୍ୟାଲି ମାଧ୍ୟମରେ ସ୍କୁଲର ଛାତ୍ରଛାତ୍ରୀ ଥିବେ, କଟକ ସହରର କଟକ ନିବାସୀ ଥିବେ, ଅନେକ ନେତା, ସବୁ ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଏବଂ ଅନେକ ନେତା ମଧ୍ୟ ବା ଅନେକ ସାଧାରଣ ଜନତା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ କଟକ ସହର ଗୋଟେ ହେଉଛି ଐତିହାସିକ ସାଂସ୍କୃତିକ ପରମ୍ପରା ସହର, ଏବଂ ଗାନ୍ଧୀଙ୍କର ଇତିହାସ ରହିଛି କଟକ ସହିତ, ତାହା ସମସ୍ତଙ୍କୁ ଗୋଟେ ଗୋଟେ ଆଉ ଥରେ ଏହି କାର୍ଯ୍ୟକ୍ରମ ଦ୍ୱାରା ସେ ପୁରୁଣା ସ୍ମୃତିକୁ କେମିତି ଜୀବିତ କରାଯିବ ତାକୁ ନେଇକି ଏଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି, ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ସହରର ବିଭିନ୍ନ ଗଡ଼ିକନ୍ଦିରେ ବର୍ତ୍ତମାନ ସେ ଗାନ୍ଧୀଙ୍କର ସେ ଯେଉଁ ସ୍ମୃତି ରହିଛି, ସେ ଯେଉଁ ରାଲିଟି ଯିବ, ସେ ସମସ୍ତେ ଦେଖିବେ, ସେ ସ୍ମୃତିକୁ ମନେ ପକାଇବେ କି କିଭଳି ଭାବରେ ଗାନ୍ଧୀଙ୍କର ସେ 100 ବର୍ଷ ବା 100 ବର୍ଷ ପୂର୍ବରୁ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାର ସର୍ବପ୍ରଥମେ କଟକରେ ଆସିକି ପାଦ ଥାପିଥିଲେ, ଏବଂ କଟକ ରେଳ ଷ୍ଟେସନରେ ଆସିକି ପହଞ୍ଚିଥିଲେ, ତାପରେ ତାଙ୍କର ଯେଉଁ ରହିଛି ସିଧାସଳଖ ସେମାନେ ଯାଇକି ପହଞ୍ଚିଥିଲେ କାଠଯୋଡ଼ି ନଈ କୂଳରେ, ସେଠି ତାଙ୍କର ସଭା କରିଥିଲେ, ଯେତିକି ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କୁ ସେ ଏକଜୁଟ କରିଥିଲେ, ଯେହେତୁ ତାଙ୍କର ନେତୃତ୍ୱ ନେଇଥିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଏବଂ ତାଙ୍କ ସହିତ କସ୍ତୁରବା ଗାନ୍ଧୀ ଥିଲେ, ଏବଂ ଗାନ୍ଧୀ ଏବଂ ତାଙ୍କ ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀ ସେ ସମୟରେ ଥିଲେ, ଯେଉଁମାନେ ଗାନ୍ଧୀଜୀଙ୍କ ସହିତ ଆସିଥିଲେ, ଏବଂ ଯେହେତୁ ଆପଣ ଜାଣିଥିବେ ଗାନ୍ଧୀଙ୍କ ସହିତ ଯେଉଁ ଇତିହାସ ରହିଛି ସେ ଅନେକ ଇତିହାସରୁ ଏବେ ବି ସେ ସ୍ମୃତିଚାରଣ କରିବ, ସେ ଯେଉଁ ସ୍ୱରାଜ ଆଶ୍ରମ ରହିଛି, କାହିଁକିନା ସେ ସ୍ୱରାଜ ଆଶ୍ରମରେ ଯେହେତୁ ଗାନ୍ଧୀ ଆସିକି ରାତ୍ରି ଯାପନ ସେଠି କରିଥିଲେ, ଏବଂ ସେଠି ବି ମଧ୍ୟ ତାଙ୍କର ଅନେକ ସ୍ମୃତି ମଧ୍ୟ ରହିଛି, ଅନେକ ଇତିହାସ ମଧ୍ୟ ତାଙ୍କ ସହିତ ରହିଛି। ଆମ ସହିତ ସେ ସବୁ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ସାଂସଦ ଭତୋରି ମହତାବ ଅଛନ୍ତି, ତାଙ୍କରି ନେତୃତ୍ୱରେ ଏଭଳି ଭାବରେ ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ସାର୍, ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଆଜି ଯେଉଁଠୁ ଆରମ୍ଭ ହେବ, କେମିତି କ'ଣ ସବୁ ରହିଛି କାର୍ଯ୍ୟକ୍ରମ, ସବୁ କାର୍ଯ୍ୟପନ୍ଥା ରହିଛି? କାର୍ଯ୍ୟକ୍ରମ ଭଲ ଭାବରେ ଏପର୍ଯ୍ୟନ୍ତ ଅଛି, ମୁଁ ଭାବୁଛି 7:30 ଭିତରେ ଆରମ୍ଭ ହେବ, ଏବଂ ସେହି ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଉଛନ୍ତି, ଏବଂ 6.5 କିଲୋମିଟର 7 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା ଯିବ। ଆଜି ସମ୍ପୂର୍ଣ୍ଣ ଭାବରେ କଟକ ସହର ଗାନ୍ଧୀମୟ ହୋଇଯାଇଛି। ଏଇ ରହିଛି କାର୍ଯ୍ୟକ୍ରମ ଦ୍ୱାରା ମାନବ ଗାନ୍ଧୀଙ୍କ ଯେଉଁ ସ୍ମୃତି ରହିଛି ତା ପୁଣି ଥରେ ଜୀବିତ ହୋଇଯିବ। ଗାନ୍ଧୀ ଜାଗରଣ ସୃଷ୍ଟି କରୁଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ଆଜି ହେଉଛି ସେହିଭଳି ଏକ ଜାଗରଣର ଦିବସ। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ କଟକ ସାଂସଦ ଭକ୍ତରି ମତାବ, ଏବଂ ସେ ଯେଉଁ କଥାଟି କହିଲେ, ଯେଉଁ ଆଲୋଚନା କହିଲେ ଯେ ଆମ ସହିତ ଯେ ବିଭିନ୍ନ ଜାଗାରେ ଯେଉଁ ଗାନ୍ଧୀଙ୍କ ସ୍ମୃତି ରହିଛି ତାହା କିପରି ଭାବରେ ଏଠି ଜୀବିତ ହେବ, ଲୋକମାନେ ପୁଣି ଗାନ୍ଧୀମୟ ହେବ କଟକ ସହର, ଏବଂ ଏହି କଟକ ସହରରୁ ହିଁ ପୁରା ସନ୍ଦେଶ ଦିଆଯିବ ସମଗ୍ର ଓଡ଼ିଶାକୁ, ଏବଂ ଯେ କଟକର ଅନେକ ଇତିହାସ ଅଛି ଗାନ୍ଧୀଙ୍କୁ ନେଇକି, ସେ ବିଷୟରେ ମଧ୍ୟ ସବୁ ଲୋକଙ୍କୁ ବା ସବୁ ସର୍ବସାଧାରଣଙ୍କୁ ଏଥିରେ ଜାଗୃତ ମଧ୍ୟ କରାଯିବ, ଏବଂ ଆହୁରି ଅନେକ ଇତିହାସ ମଧ୍ୟ ରହିଛି ଯେଉଁ ଇତିହାସକୁ ନେଇକି
अनेक कथा कहुच्छे आम सहित अच्छा कटकवासी साधारण जनता नेता अच्छा तक सहित आलोचना करवा भाई वर्तमान जो आलोचना कर जो रही जो गांधी जो स्मृति रही दूर पर्यटन जो रही मानते ऐतिहासिक दिन आज महात्मा गांधी कटक आसी आज की 100 वर्ष तले आज ताकू से स्मृति को उज्जीवित करने आज कटक सहरवासी जबली भाव में एकत्रित हो दल मत सर्वधर्म हिसाब से निश्चय एक ऐतिहासिक दिन विबद्ध हो रही थे कौन से द्विधा नहीं आ बहुत खुशी लगे आम कमिटर जड़े संयोजक आम ये जो कार्यक्रम करें देखिए प्रत्येक साई में साई साई जो क्रस करके शोभा प्रत्येक साईर कर्मकर्ता मैंने भव्य संवर्धना ज्ञापन करेंगे एवं ये गोटे ऐतिहासिक मानने एभली स्मरणीय दिन ही रही है गांधी 100 वर्ष तले जमी आसी स्मरण आज आम करूँ आज को 100 वर्ष पर निश्चित भाव आम परपीढ़ी आपको उज्जीवित कर रखा निश्चित आम आशा और भरोसा जो रही गांधी स्मृति कटक पुणी थर जीवित हम यह कार्यक्रम जरिया और अनेक स्मृति रही है कि विस्मी आउ गोटे कथा जब आलोचना करवा कटक सर में गांधी को जो अनेक स्मृति एवं रही है ता भी अव्यवस्था उपेक्षित होकर पड़ी से पुराणा जेल कथ कहतु जो संग्रहालय कथ कहला कहीं पुराणा जेल जिते बड़े गांधी और आने स्वाधीनता संग्रामी आई 15 नंबर वार्ड में भर्ती करके बंदी करके रखी चाहिए इंग्रेज सरकार ताबे कौटे ना कौटे अवहित अवस्था पड़ी ताकूब सुधार समय आंतु जो कार्यक्रम बर्तमान कराद्वारा कौटे ना कौटी समग्र ओडावासी को समग्र देशवास को गोटे सन्देश जीव जे गांधी जो 100 वर्ष रही है कटक आगमन को लेकिन जो विराट बड़ बर्तमान कार्यक्रम कर समग्र ओडावासी को सन्देश पुणी थोड़ा दृश्य देखेबि जेहतु समस्ते बर्तमान एकाठी हेले जो जी सर्वदलीय राजनेता कथ कहतु जो सब अनेक समस्ते ऐतिहासिक प्रश्न आम सहित बर्तमान देश को दृश्य देखिए गांधी को जेहतु सर्वप्रिय था खदी जेहतु ब्रिटिश मान को इंग्रेज सरकार को प्रतिहत करने खदी को अधिक प्राधान्य दी जाता बर्तमान खदी बोर्ड अच्छा कमिशनर अच्छा संग्राम पायक सहित सीधा सड़क जी आम आलोचना करवा जो भाव में गांधी खदी सहित अनेक संपर्क था जो खदी को लेकिन महात्मा गांधी जो संग्राम आरंभ करते आप जेहतु तरह बोर्ड अच्छा कमिशनर अच्छा कि भाव में बर्तमान जो ये कार्यक्रम कराद्वारा कितने सन्देश ओडावासी देशवासी को जीव निश्चित भाव में आज गांधीजी ओडिशा आगमन शतवार्षिकी प्रथम दिन एवं आम आशा करचु जो युवपीढ़ी अच्छा से युवपीढ़ी गांधीजी दर्शन में पुनर्बार उद्भुत हूँ एवं यह लक्ष्य करके आज स्वाधीनता संग्राम राज्य स्वाधीनता संग्राम समिति तरफ जो आयोजन करतार सहित अभिनंदन जनाऊँ खदी बोर्डर खदी बोर्डर रही गोटे खदीअन ह्विल्स गोटे गाड़ी जाऊँ जो थे खदीर प्रचार प्रसार सहित गांधीजी ओडिशा आगमन जो कहानी अच्छे एक वृत्तचित्र प्रदर्शित एवं जो जगार सभा हम सी प्रदर्शन एवं विक्रय खदीर करमर जो ओडिशा खदी ग्रामोद्योग बोर्ड तरफ जो प्रचार कार्यक्रम आरंभ हो एक मास व्यापी विभिन्न जगार जो गांधीजी जाते प्रचार प्रसार कर बंदोबस्त रही आम सहित अधिक आलोचना करते ओडिशा खदी ग्राम्य बोर्ड अध्यक्ष संग्राम पायक्रे से जो कथा कहले खदी बोर्ड सहित गांधी को जो संपर्क था यही रैली माध्यम रे विभिन्न जगह गांधी जिन जो जगह जाते से जगह खदीर इमरान दृश्य देखिए भाव में आज कटक सहर पालुची जातिर जनक महात्मा गांधी आगमन शतवार्षिकी उत्सव केउटा केउठी समस्त जदि कहबा कि कटक सहर आज एक प्रकार गांधीमय हो जाए बहुत बहुत धन्यवाद इमरान आप समस्त सूचना पाई।